ନମସ୍କାର ସାଙ୍ଗମାନେ। ହିନ୍ଦୁ ପଞ୍ଜିକା ଅନୁସାରେ ପିତୃପକ୍ଷର ଶେଷ ଦିନକୁ ମହାଳୟା କୁହାଯାଏ। ତା ପୂର୍ବରୁ ମଧ୍ୟ ମହାଳୟା ପର୍ଯ୍ୟନ୍ତ ଶ୍ରାଦ୍ଧ କରାଯାଏ। ଏହି ଦିନରେ ଆମେ ଆମର ପୂର୍ବଜ ଓ ପିତୃଦେବଙ୍କୁ ତର୍ପଣ ଓ ପିଣ୍ଡଦାନ ଓ ପୁଣ୍ୟ କାର୍ଯ୍ୟ କରି ସ୍ମରଣ କରୁ। ଲୋକକଥା ଅନୁସାରେ ପିତୃପକ୍ଷର ଆତ୍ମାମାନେ ପୃଥିବୀକୁ ଆସନ୍ତି ଓ ପରିବାରରୁ ପିଣ୍ଡଦାନ ଓ ପାଣି ଓ ଭୋଜନ ଗ୍ରହଣ କରନ୍ତି। ମହାଳୟାରେ ଶ୍ରାଦ୍ଧ କରିବାରେ ପିତୃଙ୍କର ଆଶୀର୍ବାଦ ମିଳେ ଓ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଆସେ। ଏହି ଦିନରୁ ଦୁର୍ଗା ପୂଜାରେ ପିତା ମାଟିରେ ଦେବୀର ଆବାହନ ମଧ୍ୟ ଆରମ୍ଭ ହୁଏ। ସେଇଥିପାଇଁ ମହାଳୟା କେବଳ ଏକ ପିତୃତର୍ପଣ ଦିନ ନୁହେଁ, ଏହା ଏକ ଆତ୍ମିକ ସଂଯୋଗ ଓ ନବଦୁର୍ଗାର ପ୍ରାରମ୍ଭ ଦିନ ମଧ୍ୟ। ସେଥିପାଇଁ ମହାଳୟା ଶ୍ରାଦ୍ଧ କରାଯାଏ। କେଉଁମାନେ ମୋର ଭଳି ଏମିତି ବାହାରେ ରହିକରି ଶ୍ରାଦ୍ଧ କରନ୍ତି, କମେଣ୍ଟ କରିକି ଜଣାଅ। ରହିଲି ସାଙ୍ଗମାନେ।